ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ 60ରୁ ଉର୍ଦ୍ଧ ଗାଁରେ ସେରିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ପ୍ଲାଣ୍ଟେସନ କରାଯାଉଛି। ବିଭିନ୍ନ ସରକାରୀ ଓ ବେସରକାରୀ ଜମିରେ ଟର୍ଷ୍ଟ ଚାଷ ପାଇଁ ଅସନ ଓ ଅର୍ଜୁନ ଗଛ ଲଗାଯାଉଛି। ହେଲେ ଗୋଟିଏ ପଟେ ପ୍ଲାଣ୍ଟେସନ ଚାଲିଥିବା ବେଳେ ଅନ୍ୟପଟେ ବିଭିନ୍ନ ଗଛ ମଧ୍ୟ କଟାଯାଉଥିବା ଅଭିଯୋଗ ହୋଇଛି। ଏମିତିକି ବଡ଼ ବଡ଼ ପିଆଶାଳ ଶାଳ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ସରକାର ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଶାଳ ଗଛ କାଟିବା ଏକ ଦୁଃଖଦାୟକ ଘଟଣା। ଯଦିଓ ସେରିକଲଚର ଡିପାର୍ଟମେଣ୍ଟ ଯଦି ଅସନ ସେମାନେ ଟସର ଚାଷ ବାବଦରେ ଗଛ ସବୁ ଅସନ ଗଛ ଲଗାଉଛନ୍ତି, କିନ୍ତୁ ମୂଲ୍ୟବାନ ଶାଳ ଗଛ କାଟିକି ଅସନ ଗଛ ଲଗାଇବାଟା ଏଇଟା କୌଣସି ଆଇନ ପକ୍ଷେ ସମ୍ଭବ ନୁହଁ। ତାପରେ ବି ଯଦି ସେମାନେ ଲଗାଉଛନ୍ତି, ନିଶ୍ଚିନ୍ତ ଭାବରେ ଏଥିରେ ବନ ବିଭାଗକୁ ନିଶ୍ଚିନ୍ତ ଭାବରେ ଏଥିରେ ଅବଗତ ହେବା ଦରକାର। ଯଦିଓ ସେମାନେ ନାହାନ୍ତି କି ଜାଣିଛନ୍ତି ଏଇଟା ଆମେ ଜାଣିନୁ, ନିଶ୍ଚିନ୍ତ ବନ ବିଭାଗ ଏଥିପାଇଁ ଦାୟୀ। ସେରିକଲଚର ଡିପାର୍ଟମେଣ୍ଟ ଏଠି କାମ କରୁଛି, ବର୍ତ୍ତମାନ ସହିତ ମୁଁ ଗାଁର ସରପଞ୍ଚ, କିନ୍ତୁ ଆମ ପାଖରେ ସେମିତି କିଛି ତଥ୍ୟ ନାହିଁ କିମ୍ବା ମୋତେ କେହି ଜଣାଇ ନାହାନ୍ତି ଯେ ଆମେ ଏଇଠି ଗଛ ଲଗାଇବୁ। ହୁଏତ ବ୍ଲକରୁ ସେମାନେ ରେକର୍ଡ ଖୋଲିଥାଇପାରନ୍ତି, ପଞ୍ଚାୟତ ତ ଏଇଟା ଖୋଲା ହେଇନି, ସେମାନେ ଜାଣିଥିବେ, ତାପରେ ମଧ୍ୟ ଆମକୁ କିଛିଟା ଜଣାଇବା କଥା। ହଉ ନ ଜଣାଇଲେ ନାହିଁ, ଏହାର ରେକର୍ଡ କେଉଁଠୁ ଖୋଲା ହେଇଛି, ବ୍ଲକରୁ ଖୋଲିଥିବ ବୋଧେ। ସେମାନେ ଜଙ୍ଗଲ ସୃଷ୍ଟି କରନ୍ତୁ ବହୁତ ଭଲ କଥା, କିନ୍ତୁ ଶାଳ ଗଛ କାଟିଲେ ଆଜ୍ଞା ସେଇଟା ଦୁଃଖର କଥା। ବୃକ୍ଷରୋପଣକୁ ସରକାର ଗୁରୁତ୍ୱ ଦେଉଥିବା କଥା କହୁଥିବା ବେଳେ ଏ ଦୃଶ୍ୟ କିଛି ଭିନ୍ନ କଥା ବୟାନ କରୁଛି। ତେବେ ଏନେଇ ଆମେ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସରକାରୀ ଜଙ୍ଗଲରୁ କୌଣସି ଗଛ କଟାଯାଇନଥିବା କହି ସେ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ମୋ ପାଖକୁ ତ ସେଭଳି ଖବର ଆସିନି, ଶାଳ ଗଛ କାଟି ସେମାନେ ପ୍ଲାଣ୍ଟେସନ କରୁଛନ୍ତି ବୋଲି। ଆପଣ ମାଧ୍ୟମରେ ଆଜି ଜାଣିଲି ଯେ ସେମାନେ ଶାଳ ଗଛ କାଟିକି ଅର୍ଜୁନ ଗଛ କ'ଣ ଲଗାଉଛନ୍ତି, ସେଇ ଗଛ ଡିପାର୍ଟମେଣ୍ଟ ତଦନ୍ତ କରିବି, ତଦନ୍ତ କଲାଷ୍ଟାନ୍ ଦିଆହେବ ଦୋଷୀ ଅଛି। ନାଇଁ ସେମିତି ବଡ଼ ଗଛ ଆମର କଟା ବି ହେଇନି, ତାପରେ ଆମର ଯାହା ଅଦରକାରୀ ଗଛ ଗୁଡ଼ା କଟା ହେଉଛି, ବଡ଼ ଯେଉଁ ଗଛରୁ ଅଛି ଆମେ ସେ କାଟୁନୁ କି, ଖାଲି ଗୁଚା ଯାହାର ଅଛି ସେଇଟାକୁ ଆମେ ସଫା କରିଦେଉଛୁ। ଉପରୁ ଅର୍ଡ଼ର ଅଛି ଯେ ମାନେ ଛୋଟ ଗଛ ମାନେ ଯେଉଁଟା ଛୋଟ ଗଛ ସେଇଟା କାଟିବ, ବଡ଼ ଗଛ କାଟିବନି। ତ ଅଦରକାରୀ ଯାହା କଟା ହେଉଛି ଅଦରକାରୀ କଟା ହେଉଛି। ନିୟମ ଅନୁଯାୟୀ ଜଙ୍ଗଲରୁ କେବଳ ଗୁଚ୍ଛା ଓ ଅଦରକାରୀ ଗଛ କାଟିବା ପରିବର୍ତ୍ତେ ମୂଲ୍ୟବାନ ଗଛଗୁଡ଼ିକୁ କଟାଯାଉଛି। ଗୋଟିଏ ପଟେ ସରକାର ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନାରା ଦେଉଥିବା ବେଳେ ଏହି ଘଟଣା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳ ପାଲଲହଡ଼ାରୁ ହରିଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।